ଅଛ? ନିଶ୍ଚୟ ଭଲରେ ଥିବ। ଆଜି ଆମେ ତୃତୀୟ ଶ୍ରେଣୀରେ ଥିବା ଜଣା ଜଣା ବହିର ସଜୀବ ନିର୍ଜୀବ ବିଷୟଟି ପଢ଼ିବା। ସଜୀବ ନିର୍ଜୀବର କେତୋଟି ମୁଁ ଚିତ୍ର ଦେଉଛି, ସେଗୁଡ଼ାକୁ ତୁମେ ଭଲ ଭାବରେ ଦେଖ। ସଜୀବ କହିଲେ କ'ଣ? ନା, ଯେଉଁମାନଙ୍କର ଜୀବନ ଥାଏ ସେମାନଙ୍କୁ ସଜୀବ ବୋଲି କୁହାଯାଏ। ଚିତ୍ରରୁ ତୁମେ ନିଶ୍ଚୟ ଜାଣିପାରୁଥିବ ଏଗୁଡ଼ିକ ସଜୀବ। ନିର୍ଜୀବ କହିଲେ କ'ଣ ବୁଝ? ନା, ଯେଉଁମାନଙ୍କର ଜୀବନ ନଥାଏ ସେମାନଙ୍କୁ ନିର୍ଜୀବ ବୋଲି କୁହାଯାଏ। ମୁଁ ଏଇଠି କେତେଗୁଡ଼ିଏ ଚିତ୍ର ଦେଉଛି, ସେଗୁଡ଼ିକ ଦେଖି ତୁମେ ନିଶ୍ଚୟ ଜାଣିପାରିବ ଏଗୁଡ଼ିକର ଜୀବନ ନାହିଁ। ତୁମ ବହିରେ ଥିବା ଅଭ୍ୟାସରୁ ସଜୀବ ନିର୍ଜୀବର ତାଲିକା ଗୁଡ଼ିକ କରି ଆଣିବ। ହେଲା।